ବିଜେପି ବାଲା ଖାଲି ଫଟୋ ଉଠାଉଛନ୍ତି ବୁଲିକି ଭାରି ଜୋରରେ ନା। ଫଟୋ ଉଠେଇ ଦେଲେ ବୋଧେ ଲୋକଙ୍କ ସମସ୍ୟା ସମାଧାନ ହେଇଯିବ। ପ୍ରଚାର କରିବେ ଆଉ କ'ଣ ନା, ତାଙ୍କ ବଡ଼ ନେତାଙ୍କୁ ଦେଖେ ବନ୍ୟାରେ ବୁଲୁଥିଲୁ, ଆଉ କେମିତି ଟିକେଟଟା ଆଣିବେ, ଟିକେଟ ଆଣି ପୁଣି ଲୋକଙ୍କୁ ଭୁଆଁ ବୁଲେଇବେ। ଆଉ ଲୋକ ବୁଝିଗଲେଣି। ବନ୍ୟା ଆସିଛି, ଘାଇ ହେଇଛି, ବିଜେପି ଅଭିଯୋଗ କରୁଛି ଯେ ବିଧାୟିକା କମଳା ମଲ୍ଲିକଙ୍କର ଦେଖା ନାହିଁ। ଏ ନେଇ କଣ କହିବେ? ଦେଖା ନାହିଁ, ତାଙ୍କର ଦେଖା ଅଛି। ସେ ଦେଖା ହଉଥିବ, ତାଙ୍କର କେବଳ ଫଟୋ ଉଠେଇବା କଥା ଅଛି। ତାଙ୍କର ତ ଆଉ କିଛି କରିବାର ନାହିଁ, ଲୋକଙ୍କ ପାଇଁ କିଛି କରିବାର ନାହିଁ। ଗାଁ ଏଇ କୟାଁ ପଞ୍ଚାୟତ, କୟାଁ ପଞ୍ଚାୟତକୁ ସେ ପର୍ଯ୍ୟନ୍ତ ଦେଇଛନ୍ତି, ଲୋକଙ୍କ ପିଛା ଦେଇଛନ୍ତି 270 ଗ୍ରାମ ଚୁଡ଼ା, ଆଉ ଗୋରୁଙ୍କ ପାଇଁ ଦେଇଛନ୍ତି 250 ଗ୍ରାମ ଦାନା। ଆଉ କେତେ ଦିନ ଲେଖା ଖାଇବେ ଲୋକ? ଯୋଉ ବୁଲିକି ଫଟୋ ଉଠେଇକି ଚାଲିଗଲେ, ଫଟୋ ଉଠେଇକି ଚାଲିଗଲେ ଲୋକଙ୍କ ସମସ୍ୟାର ସମାଧାନ ହବନି। ସେ ବଡ଼ ବଡ଼ କଥା ଯେ କହୁଛନ୍ତି ବିଜେପି କର୍ମୀମାନେ, ସେ ଆଣିକି ଲୋକଙ୍କ ପାଖରେ ଜିନିଷ ପହଞ୍ଚାନ୍ତୁ। ପାଲ ଏପର୍ଯ୍ୟନ୍ତ ଖଣ୍ଡେ ନାହିଁ। ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆମେ ସବୁ କଥା କରିଦେଇଛୁ। ଚୁଡ଼ା ମିଳୁନି, ଗୋଖାଦ୍ୟ ମିଳୁନି, ପାଲ ମିଳୁନି, ଲୋକଙ୍କ ପାଇଁ କିଛି ନ ଦେଇକି ବଡ଼ ବଡ଼ କଥା କଣ ବାହାଦୁରୀ କଥା କହୁଛନ୍ତି? ବିଜେପି ନେତା ଉଠିକି ଫଟୋ ଉଠେଇ ଦେଲେ, ବୁଲିକି ଫଟୋ ଉଠେଇ ଦେଲେ, ସେଇଥିରେ ଲୋକଙ୍କ ପେଟ ପୁରିଯିବ? ଲୋକ ଯୋଉ ସମସ୍ୟା ଘେରରେ ଅଛନ୍ତି, ବର୍ତ୍ତମାନ ପାଣି ଘେରରେ ସମସ୍ତେ ଅଛନ୍ତି, ତାଙ୍କୁ ଉପଯୁକ୍ତ ପରିମାଣରେ କୟାଁ ପଞ୍ଚାୟତକୁ ମୁଁ ଏବେ ବିଡିଓଙ୍କୁ ଦାବି କରିଛି ଯେ 3000 ପାଲ ନିହାତି ଦରକାର କୟାଁ ପଞ୍ଚାୟତ ପାଇଁ କେବଳ, ଏବଂ କମାରଡି, ଖାନନଗର ସେ ପଞ୍ଚାୟତ ପାଇଁ। ଘର ଅନୁସାରେ, ଯେତିକି ଘର ସେଇ ଅନୁସାରେ ପାଲ ଯଦି ନ ଦିଆଯିବ, ଯୋଉମାନଙ୍କର ବି ଛାତ ଘର ଅଛି ସେମାନେ ରହିବେ କୋଉଠି? ଛାତ ଉପରେ। ଛାତ ଉପରେ ବର୍ଷା ହେଲେ କଣ କରିବେ ସେମାନେ? ତେଣୁ ସମସ୍ତଙ୍କୁ ପାଲ ଯୋଗାଇ ଦେବା ପାଇଁ ଯୋଉ ବ୍ୟବସ୍ଥା କରିବା କଥା, ଏପର୍ଯ୍ୟନ୍ତ ସରକାର କରିନାହାନ୍ତି। ବିଜେପି ନେତା ନେତ୍ରୀ ମାନେ ଯୋଉମାନେ ବୁଲୁଛନ୍ତି, କେତେ ପାଲ ଆଣିକି ପହଞ୍ଚେଇଲେଣି? କେତେ ଗୋଖାଦ୍ୟ ଆଣିଛନ୍ତି? କେତେ ଚୁଡ଼ା ଆଣିଛନ୍ତି? ଏ 250 ଲେଖା ଚୁଡ଼ା ଦେଇକି ବଡ଼ ବଡ଼ କଥା କହୁଛନ୍ତି। ସଫିସିଏଣ୍ଟ ଜିନିଷ ଆଣି ପହଞ୍ଚନ୍ତୁ। ଯୋଉଭଳି ଭାବରେ ବିଜେଡି ଗଭର୍ଣ୍ଣମେଣ୍ଟରେ କୟାଁ ପଞ୍ଚାୟତକୁ ଦିଆହେଉଥିଲା, ଖାନନଗର ଦିଆହେଉଥିଲା, କମାରଟିଏ ଦିଆହେଉଥିଲା, ନିଜାମପୁର, ଯେତେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆ ସବୁ ଜାଗାରେ ସଫିସିଏଣ୍ଟ ଜିନିଷ ପହଞ୍ଚୁଥିଲା। କୁଆଡେ ଗଲା? କୁଆଡେ ଗଲା ସେ ଜିନିଷ ସବୁ? କାହିଁକି ଦଉନାହାନ୍ତି ସରକାର? ଜାଣିଶୁଣି ଲୋକଙ୍କୁ ହଟହଟା କରୁଛନ୍ତି। ଏଭଳି ଲୋକଙ୍କୁ ହଟହଟା ନ କରିକି, ବନ୍ୟା ସମୟରେ ରାଜନୀତି ନ କରିକି ସେ ଲୋକଙ୍କ ପାଇଁ କିଛି କରନ୍ତୁ। ଲୋକଙ୍କ ପାଖରେ ଆଣିକି ଜିନିଷ ପହଞ୍ଚାନ୍ତୁ ତୁରନ୍ତ। ଗୋରୁ ଗାଈଙ୍କ ପାଇଁ ଗୋଖାଦ୍ୟ ଆଣି ପହଞ୍ଚାନ୍ତୁ, ଚୁଡ଼ା ଆଣିକି ପହଞ୍ଚାନ୍ତୁ, ପାଲ ଆଣିକି ପହଞ୍ଚାନ୍ତୁ। ଏକଥା ନ କହିକି ସିଏ ରାଜନୀତି କରୁଛି। ମତେ ଆସୁନାହାନ୍ତି, ଏଇଠି କଣ କଥା ହେବେ? ଏଇଠି ଆସନ୍ତୁ। କାହାର ଡାକୁନାହାନ୍ତି, କୋଉ ବିଜେପି ବାଲା ଆସିବେ? ମୁଁ ତ କୟାଁ ବ୍ରିଜ ଉପରେ ଠିଆ ହେଇଛି। ଡାକନ୍ତୁ, କୋଉ ବିଜେପି ବାଲା କଣ ମତେ ଦେଖିନାହାନ୍ତି ନା ମତେ ଶୁଣିନାହାନ୍ତି, କଣ କଥା ହେବେ? ଡାକୁନାହାନ୍ତି ତାଙ୍କୁ, ଡାକି ଦିଅନ୍ତୁ। ଯଦି ତାଙ୍କର ନିହାତି ମୋ ସହିତ କଥା ହେବା ଦରକାର, ଡାକନ୍ତୁ, ମୁଁ କଥା ହେବାକୁ ପ୍ରସ୍ତୁତ। ଡାକୁନାହାନ୍ତି। ଘରେ ଘରେ ପାଣି ପଶି ସାପ, ବିଷାକ୍ତ ସାପ। ମେଡିକାଲ ଟିମ୍ ଏପର୍ଯ୍ୟନ୍ତ ନାହିଁ। ମୁଁ ଆପଣମାନଙ୍କ ସାମ୍ନାରେ ପଚାରୁଥିଲି ବିଡିଓ ମହାଶୟଙ୍କୁ ନା, ଆମେ ଅର୍ଡର କରିଛୁ। ଏଡିଏମ୍ ଅଛନ୍ତି, ଆମର ନୋଡାଲ ଅଫିସର ଅଛନ୍ତି ଯାଜପୁରର ଏଡିଏମ୍। ସେ କହୁଛନ୍ତି ଆମେ ଅର୍ଡର କରିଛୁ। ଅର୍ଡର କରିଦେଇକି ଚୁପକିରି ବ୍ଲକରେ ବସିଗଲେ ସେ କାର୍ଯ୍ୟକାରୀ ହୁଏନି। କାର୍ଯ୍ୟକାରୀ ହବ। ମେଡିକାଲ ଟିମ୍ କାହିଁ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ଏବଂ ଯାହା ହାଲୋଟିନ୍ ଟାବଲେଟ୍ ପହଞ୍ଚି ନାହିଁ, ଇଞ୍ଜେକ୍ସନ ପହଞ୍ଚି ନାହିଁ, ସାପ କାମୁଡ଼ା, ବିଲୁଆ କାମୁଡ଼ା ଇଞ୍ଜେକ୍ସନ ପହଞ୍ଚି ନାହିଁ, ପିଇବା ପାଣି ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଏକଥାକୁ ନ କରି ବିଜେପି ବାଲା ଖାଲି ଫଟୋ ଉଠାଉଛନ୍ତି ବୁଲିକି ଭାରି ଜୋରରେ ନା। ଫଟୋ ଉଠେଇ ଦେଲେ ବୋଧେ ଲୋକଙ୍କ ସମସ୍ୟା ସମାଧାନ ହେଇଯିବ। ପ୍ରଚାର କରିବେ ଆଉ କ'ଣ ନା, ତାଙ୍କ ବଡ଼ ନେତାଙ୍କୁ ଦେଖେ ବନ୍ୟାରେ ବୁଲୁଥିଲୁ, ଆଉ କେମିତି ଟିକେଟଟା ଆଣିବେ, ଟିକେଟ ଆଣି ପୁଣି ଲୋକଙ୍କୁ ଭୁଆଁ ବୁଲେଇବେ। ଆଉ ଲୋକ ବୁଝିଗଲେଣି। ଯୋଉ ଭଳି ଭାବରେ ଭୁଆଁ ବୁଲେଇକି ଭୋଟ ନେଇଥିଲ, ଲୋକ ବୁଝିଗଲେଣି ଏବଂ କୟାଁ ପଞ୍ଚାୟତର ଲୋକ ଭଲ ଭାବରେ ବୁଝିଛନ୍ତି ବିଜୁ ଜନତା ଦଳ ସରକାର ବେଳେ କଣ ଦିଆହଉଥିଲା, ବର୍ତ୍ତମାନ ଲୋକଙ୍କୁ କିଭଳି ଭାବରେ ହତାଶ କରାଯାଉଛି। ମୁଁ ଡିମାଣ୍ଡ କରିଛି ଆଜି କୟାଁ ପଞ୍ଚାୟତ ପାଇଁ 3000 ପାଲ ଦିଆଯାଉ ଏବଂ ସଫିସିଏଣ୍ଟ ଗୋଖାଦ୍ୟ, ସଫିସିଏଣ୍ଟ ଚୁଡ଼ା, ସଫିସିଏଣ୍ଟ ଚାଉଳ ତୁରନ୍ତ ଆସି ପହଞ୍ଚୁ। ଯଦି ନ ପହଞ୍ଚିବ, ଭବିଷ୍ୟତରେ ଆମେ କିଭଳି ଭାବରେ ଲଢ଼େଇ କରିବୁ ବିଜେପି ବାଲା ଦେଖିବେ।